ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମୋ ପୁଅକୁ ଉଠଉଛି। ତ ସେ ସକାଳୁ ଉଠିବା ତା ପାଇଁ ବହୁତ କଷ୍ଟ, ତା ପାଇଁ ନୁହେଁ, ସବୁ ଛୁଆଙ୍କ ପାଇଁ। ତ ଏଠି ଆମର ସକାଳୁ ସକାଳୁ ବର୍ଷା ହେଉଥିଲା, ଆପଣମାନେ ଦେଖିପାରୁଥିବେ। ରାତି ସାରା ବି ଜୋରରେ ପକାଉଥିଲା, ତ ବର୍ତ୍ତମାନ ଟିକେ କମ୍ କମ୍ ଅଛି। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ହେଉଛି, ବେଶୀ ହେଉନି। ତ ଏଠି ମୋ ଝିଅ ଆସିଗଲା, ମୋତେ ଡାକୁଛି, ମାମି ଆସ ଯିବା, ଡାକିକିରି ତ ସେ ପଳେଇଗଲା ତା ବାଟରେ। ଏଠି ଦେଖନ୍ତୁ, ଆସିକିରି ତା ଭାଇକି ଉଠଉଛି। ତା ଭାଇ ନ ଉଠିଲେ ଭଉଣୀ ଆସିକି ତାକୁ ଉଠେଇ ଦିଅନ୍ତି। ଭଉଣୀ ତ ଜଲ୍ଦି ଉଠନ୍ତି ନା ସକାଳୁ, ତ ସେଥିପାଇଁ ସିଏ ଭାଇଙ୍କୁ ତାର ଉଠେଇ ଦିଏ। ଦେଖନ୍ତୁ, ସିଏ ଉଠେଇବାକୁ ଯାଇକରି ନିଜେ ଶୋଇପଡ଼ୁଛି ତାଙ୍କ ପାଖରେ। ସୋ ଫାଇନାଲି ଛୁଆମାନେ ଉଠିକି ଖେଳୁଛନ୍ତି। ତ ସେ ତାଙ୍କ ରୁମ୍ରେ ଖେଳୁଛନ୍ତି, ତ ମୁଁ ଏଠି ରୋଷେଇ ଘରକୁ ପଳେଇ ଆସିଥିଲି ମାଛ ଭାଜିବା ପାଇଁ। ତ ଆମର ଏଠି ସକାଳୁ ସକାଳୁ ମାଛ ପଳେଇ ଆସିଥିଲା, ତ ମୁଁ ତାକୁ ଭାଜୁଛି। ଏଠି ମାଛ ଭାଜି ସାରିବା ପରେ ତରକାରୀ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେଥିରେ ପିଆଜ, ଅଦା, ରସୁଣ, ଜିରା, ସୋରିଷ, ବେସର ଦେଇକି କଲେ ହିଁ ପୋହଳା ମାଛଟା ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଏଠି ସବୁ ନେଇ, ସବୁ ଜିନିଷ ନେଇକରି ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଲାଷ୍ଟ ଷ୍ଟେପ୍ ମାଛ ଭାରିଟା ଥିଲା। ତ ମୁଁ ଏଠି ମାଛ ଭାଜି ସାରିବା ପରେ ଆଳୁକୁ କାଟିକି ରଖିଦେଇଥିଲି। ଆଳୁକୁ କାଟିକି ରଖିଦେବା ପରେ ମୁଁ ଏଠି ସେଇ ମାଛ କରେଇରେ ଆଳୁକୁ ପକାଇ ଦେଇଥିଲି। ତ ଆଉ ଟିକେ ତେଲ ଟିକେ ଆଡ଼୍ କରିଥିଲି। ଆଳୁଟାକୁ ଟିକେ ଭଲସେ ଟିକେ ଭାଜି ସାରିବା ପରେ, ଜଷ୍ଟ ଟିକେ ହାଲକେଇକି ଭାଜି ସାରିଲା ପରେ ବେସର ଆଡ଼୍ କରିଦେଇଥିଲି। ବେସର ଟିକେ ହେଲା ପରେ, ନ ବେଶୀ କଲେ ସୋରିଷ ବେସର ପିତା ହେଇଯାଏ, ତେଣୁ ଟିକେ ତାକୁ ହାଲକେଇକି କଷିବାର ଅଛି। ତ ମୁଁ ଏଠି ମସଲା ସବୁ ଆଡ଼୍ କରିଦେଇଥିଲି, ସୋରିଷ ବେସର, ତ କେବଳ ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା ପକାଇ ଦେଇଥିଲି। ସେପଟେ ମାଛ ତରକାରୀ ସାରିକି ଖାଇକିରି ମୁଁ ଏପଟେ ମୋ ପୁଅକୁ ପଢ଼େଇବାକୁ ଆସିଥିଲି। ଦେଖନ୍ତୁ କେମିତି ହାଇ ଫ୍ଲାଇଂ କିସ୍ କରୁଛି। ତ ସିଏ ସକାଳୁ ସକାଳୁ ଖାଇକିରି ପାଠ ପଢ଼ିବାକୁ ବସି ଯାଇଥିଲା। ସକାଳୁ ସ୍କୁଲ ଯଦି ନଯାଏ, ତ ମୁଁ ତାକୁ ପଢ଼ାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, please like and subscribe please କରିଦେବେ। ରହୁଛି, ଜୟ ଜଗନ୍ନାଥ।